ଗାଈ ଖାଇବା ଥାଳିରୁ ମୁହଁ ଫେରେଇ ନେଲା। ଖାଦ୍ୟକୁ ଅନେଇଲା ବି ନାହିଁ। ଜଣେ ମହିଳା ବାରମ୍ବାର ଚେଷ୍ଟା କଲେ ସେ ଗାଈକି ଖାଦ୍ୟ ଦେବା ପାଇଁ। ଗାଈ ନ ଖାଇ ଚିଡ଼ିଗଲା ଆଉ ଚିଡ଼ିକି ମହିଳାଙ୍କୁ ସିଂହରେ ଭୁଷିଲା। ମହିଳା ଡରିକି ସେଠୁ ପଳେଇଲେ। ମହିଳା ଗଲା ପରେ ପାଖରେ ଛିଡ଼ା ହେଇଥିବା ବଳଦ କହିଲା, ସେ ତୋତେ ଖାଇବାକୁ ଦଉଥିଲେ ତୁ ଖାଇଲୁନି କାହିଁ ତାଙ୍କୁ ସିଂହରେ ଭୁଷିଲୁ? ଗାଈ ଶାନ୍ତ ହେଇକି କହିଲା, ମୁଁ ସବୁଦିନ ତାଙ୍କ ଘରକୁ ଖଣ୍ଡେ ରୁଟି ପାଇଁ ଯାଏ, ମୋତେ ପାଖରେ ପୁରାନ୍ତିନି, ଆଉ ମୁଁ ଗଲେ ଠେଙ୍ଗା ଧରି ବାଡ଼ାନ୍ତି। ଆଉ ଆଜି ଏକାଦଶୀ ତ ପୁଣ୍ୟ କମେଇବା ପାଇଁ ଆଉ ଲୋକଙ୍କୁ ଦେଖେଇ ହେବା ପାଇଁ ଥାଳି ଫୁଲ କରି ଖାଇବାକୁ ଦଉଛନ୍ତି। ଯଦି ଭଲ ମନରେ ବାସି ରୁଟି ଖଣ୍ଡେ ଦେଇଥାନ୍ତେ ମୋତେ ଅମୃତ ଭଳି ଲାଗିଥାନ୍ତା। ଆଉ ପୁଣ୍ୟ କମେଇବା ପାଇଁ ଦେଖେଇ ହେବା ପାଇଁ ଥାଳି ଫୁଲ କରି ଯେଉଁ ଖାଇବା ଦଉଛନ୍ତି ସେ ମୋ ପାଇଁ ବିଷ ସହିତ ସମାନ। ଭଗବାନ ଭିତରେ ଥିବା ଭଲ ପାଇବା ଆଉ ସ୍ନେହକୁ ଦେଖନ୍ତି, ଥାଳିରେ ଫୁଲ ହେଇଥିବା ଖାଦ୍ୟକୁ ନୁହେଁ। ଯିଏ ନିଜର ଭଲ ଚାହେଁ ସିଏ ହେଉଛି ଦୁର୍ଯ୍ୟୋଧନ, ଆଉ ଯିଏ ନିଜ ଲୋକମାନଙ୍କର ଭଲ ଚାହେଁ ସିଏ ହେଉଛି ଯୁଧିଷ୍ଠିର। ଆଉ ସଂସାରରେ ଜୀବଜନ୍ତୁ ପ୍ରାଣୀ ମଣିଷ ସମସ୍ତଙ୍କର ଯିଏ ଭଲ ଚାହାନ୍ତି ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋମାତାକୁ ଖାଇବାକୁ ଦଉଛ, ଭଲ ମନରେ ସ୍ନେହ ରଖି ଭଲ ପାଇବା ରଖିକି ଦିଅ। ଆଉ ଫଟୋ ଉଠେଇବା ପାଇଁ ଆଉ ନିଜର ପୁଣ୍ୟ କମେଇବା ପାଇଁ ଗୋମାତାକୁ ଦିନେ ଅଧେ ଦେଖାଣିଆ ଖାଇବାକୁ ଦେଲେ ସେଟା ଗୋମାତା ଗ୍ରହଣ କରେ ନା, କି ଭଗବାନ ବି ସେଟାକୁ ଗ୍ରହଣ କରନ୍ତିନି। ଜୟ ଗୋମାତା, ଜୟ ଭାରତ ମାତା।